ଆମେ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଭାବୁ ସେତେବେଳେ ଭଗବାନ ଶିବଙ୍କ ଚାରିତ୍ର ସବୁଠୁ ଜଟିଳ ଆଉ ବିରୋଧାଭାସରେ ପରିପୂର୍ଣ୍ଣ ଲାଗେ। ତାଙ୍କୁ ବୁଝିବା ଯେତିକି କଷ୍ଟ ସେତିକି ଆକର୍ଷଣୀୟ ମଧ୍ୟ। ତେବେ ଚାଲନ୍ତୁ ଆଜି ଆମେ ତାଙ୍କର ସେହି ରହସ୍ୟମୟ ପ୍ରକୃତିକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆଉ ଏହି ପ୍ରଶ୍ନ ଭିତରେ ହିଁ ତାଙ୍କୁ ବୁଝିବାର ଚାବିକାଠି ଲୁଚି ରହିଛି। ଦେଖନ୍ତୁ, ସେ କେବଳ ଗୋଟିଏ ଗୁଣର ଦେବତା ନୁହନ୍ତି, ବରଂ ସେ ହେଉଛନ୍ତି ବ୍ରହ୍ମାଣ୍ଡର ସନ୍ତୁଳନ ଆଉ ଗଭୀର ବିରୋଧାଭାସର ପ୍ରତୀକ। ତାଙ୍କର କାମଗୁଡ଼ିକ ପରସ୍ପରଠାରୁ ପୁରା ଓଲଟା ଲାଗିପାରେ, କିନ୍ତୁ ସେହି ବିପରୀତ କଥା ଭିତରେ ହିଁ ଲୁଚି ରହିଛି ଏକ ବହୁତ ବଡ଼ ସତ୍ୟ। ତେବେ ଚାଲନ୍ତୁ ତାଙ୍କର ପ୍ରଥମ ବିରୋଧାଭାସ ବିଷୟରେ କଥା ହେବା। ଜଣେ କେମିତି ଏକା ସାଙ୍ଗରେ ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାର ଶକ୍ତି ରଖିପାରନ୍ତି ଆଉ ପୁଣି ସେହି ସୃଷ୍ଟିର ସବୁଠୁ ବଡ଼ ରକ୍ଷକ ବି ହୋଇପାରନ୍ତି। କେବଳ ଦୁଇଟି ଘଟଣାକୁ ଦେଖିଲେ କଥାଟା ସ୍ପଷ୍ଟ ହୋଇଯିବ। ଗୋଟେ ପଟେ ତାଙ୍କର ରୁଦ୍ର ତାଣ୍ଡବ, ଏମିତି ଏକ ପ୍ରଳୟଙ୍କରୀ ନୃତ୍ୟ ଯେ ପୁରା ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବାରେ ଭୟ ଥିଲା, ଆଉ ଅନ୍ୟପଟେ ସେହି ଶିବ ପୁରା ସୃଷ୍ଟିକୁ ବଞ୍ଚିବା ପାଇଁ ସେହି ଭୟଙ୍କର ହଳାହଳ ବିଷକୁ ପିଇଦେଲେ। ମାନେ ଯିଏ ବିନାଶକ ସେ ପୁଣି ରକ୍ଷାକର୍ତ୍ତା। ଏଇଟା ହିଁ ତ ତାଙ୍କ ଚରିତ୍ରର ସବୁଠୁ ବଡ଼ ବିଶେଷତ୍ୱ। କିନ୍ତୁ କଥା ହେଉଛି ତାଙ୍କର ସେହି ବିନାଶକାରୀ ନୃତ୍ୟ ପଛରେ କୌଣସି ଘୃଣା ନଥିଲା। ଥିଲା କ'ଣ? ଅସୀମ ପ୍ରେମ ଆଉ ଅସହ୍ୟ ଦୁଃଖ। ଯେତେବେଳେ ପତ୍ନୀ ସତୀ ଆତ୍ମଦାହ କଲେ ସେତେବେଳେ ଶିବଙ୍କ ଦୁଃଖ ଆଉ କ୍ରୋଧ ଏତେ ବଢ଼ିଗଲା ଯେ ତାଙ୍କର ତାଣ୍ଡବରେ ପୁରା ସୃଷ୍ଟି ଥରିବାକୁ ଲାଗିଲା। ବିନାଶର ଆଶଙ୍କା ଦେଖାଦେଲା। ଏହା ତାଙ୍କ ଶକ୍ତିର ସେହି ବିନାଶକାରୀ ଦିଗକୁ ଦେଖାଏ। ଆଉ ଏବେ ଦେଖନ୍ତୁ ଠିକ୍ ୟାର ଓଲଟା ଚିତ୍ର। ସମୁଦ୍ର ମନ୍ଥନ ବେଳର କଥା। ଯେତେବେଳେ ସେହି ପ୍ରାଣଘାତୀ ହଳାହଳ ବିଷ ବାହାରିଲା ସମସ୍ତେ ଭୟଭୀତ, କିନ୍ତୁ ଶିବ ସେ ସାରା ସୃଷ୍ଟିକୁ ବଞ୍ଚାଇବା ପାଇଁ ସେହି ବିଷକୁ ନିଜେ ପିଇଦେଲେ ଆଉ ନିଜ କଣ୍ଠରେ ଧାରଣ କଲେ। ଏହିଟି ଦେଖାଯାଏ ତାଙ୍କର ଅସୀମ କରୁଣା ଆଉ ତ୍ୟାଗ। ଆଚ୍ଛା, ଏବେ ଆସନ୍ତୁ ତାଙ୍କର ଆଉ ଗୋଟେ ବଡ଼ ବିରୋଧାଭାସ ଦେଖିବା। ଜଣେ ବ୍ୟକ୍ତି ଏକା ସମୟରେ ଜଣେ ସଂସାର ତ୍ୟାଗୀ, ପରମ ଯୋଗୀ ଏବଂ ଜଣେ ଆଦର୍ଶ ପାରିବାରିକ ବ୍ୟକ୍ତି ବା ଗୃହସ୍ଥ କେମିତି ହୋଇପାରିବେ? ଦେଖନ୍ତୁ, ଏଠି ଦୁଇଟା ପୁରା ଅଲଗା ଚିତ୍ର। ଗୋଟେ ପଟେ ସେ ହେଉଛନ୍ତି ଜଣେ ମହାଯୋଗୀ, ସବୁ ମୋହମାୟାର ଦୂରରେ ହିମାଳୟରେ ଧ୍ୟାନମଗ୍ନ। ଆଉ ଅନ୍ୟପଟେ ସେ ଜଣେ ଆଦର୍ଶ ସ୍ୱାମୀ, ଜଣେ ପିତା। କେମିତି ସମ୍ଭବ ଏ ଦୁଇଟା ପରିଚୟ ଏକାଠି? କଥାଟା ହେଉଛି ଶିବ ହେଉଛନ୍ତି ଆଦିଯୋଗୀ, ମାନେ ଯୋଗର ଆରମ୍ଭ ତାଙ୍କଠାରୁ ହିଁ ହୋଇଛି ବୋଲି କୁହାଯାଏ। ତାଙ୍କର ସେହି ତପସ୍ୱୀ ରୂପ, ଦେହରେ ଭସ୍ମ, ଏସବୁ କ'ଣ କହେ? ଏସବୁ ମନେ ପକାଇ ଦିଏ ଯେ ଏ ସଂସାର, ଏ ସବୁ ଜିନିଷ ଅସ୍ଥାୟୀ। ଶେଷରେ ସବୁକିଛି ମାଟିରେ ମିଶିବ, ଭସ୍ମ ହୋଇଯିବ। କିନ୍ତୁ ସେଇ ବୈରାଗୀ ଶିବଙ୍କର ଆଉ ଗୋଟେ ରୂପ ବି ଅଛି। ତାଙ୍କର ପ୍ରେମ କାହାଣୀ, ପାର୍ବତୀଙ୍କର କଠୋର ତପସ୍ୟା ଆଉ ଶିବଙ୍କ ସହ ତାଙ୍କର ବିବାହ ଏଇଟା ଦେଖେଇ ଦିଏ ଯେ ସେ କେବଳ ଜଣେ ତପସ୍ୱୀ ନୁହନ୍ତି। ତାଙ୍କ ଭିତରେ ଗଭୀର ପ୍ରେମ ବି ଅଛି, ପାରିବାରିକ ବନ୍ଧନ ବି ଅଛି। ତେବେ ଏତେ ସବୁ ବିରୋଧାଭାସ, ଏହାର ରହସ୍ୟ କ'ଣ? କେମିତି ଏସବୁ ଏକାଠି ସମ୍ଭବ? ଏବେ ଚାଲନ୍ତୁ ଏହାର ଦାର୍ଶନିକ ଦିଗକୁ ଟିକେ ବୁଝିବା। ଶିବ କେମିତି ଏକା ସମୟରେ ସେହି ପରମ ଅଦୃଶ୍ୟ ସତ୍ୟ ଏବଂ ଏକ ଶରୀରଧାରୀ ଦେବତା ହୋଇପାରନ୍ତି? ଆମ ଶାସ୍ତ୍ରରେ ଶିବଙ୍କର ଦୁଇଟା ମୁଖ୍ୟ ଅବସ୍ଥା ବିଷୟରେ କୁହାଯାଇଛି। ଗୋଟେ ହେଲା ନିଷ୍କଳ, ମାନେ ତାଙ୍କର ନିରାକାର ରୂପ, ଯାହାର କୌଣସି ଆକାର ନାହିଁ, ଯାହାକୁ ଆମେ ଦେଖିପାରିବାନି। ଆଉ ଦ୍ୱିତୀୟଟି ହେଲା ସକଳ, ମାନେ ତାଙ୍କର ସାକାର ରୂପ, ଯାହାକୁ ଆମେ ଦେଖିପାରୁ, ପୂଜା କରିପାରୁ। ଏହି ଦୁଇଟା କଥାକୁ ବୁଝିଗଲେ ତାଙ୍କର ଏହି ଦ୍ୱୈତ ପ୍ରକୃତିକୁ ବୁଝିବା ସହଜ ହୋଇଯିବ। ଆଉ ଏଇ ଦୁଇଟା ଅବସ୍ଥାକୁ, ମାନେ ନିରାକାର ଆଉ ସାକାରକୁ ଯୋଡୁଛି କିଏ ଜାଣିଛନ୍ତି? ସେ ହେଉଛି ଜ୍ୟୋତିର୍ଲିଙ୍ଗ। ଏଇଟା ହିଁ ସେ ପ୍ରତୀକ ଯେଉଁଠି ତାଙ୍କର ଦୁଇଟି ଯାକ ରୂପ ଏକାଠି ମିଶିଯାଏ ଆଉ ଅଦୃଶ୍ୟ ସତ୍ୟ ଦୃଶ୍ୟମାନ ହୁଏ। ଏକଥା ଏମିତି ଆସିଲା, ଥରେ ବ୍ରହ୍ମା ଆଉ ବିଷ୍ଣୁଙ୍କ ଭିତରେ ବାଦବିବାଦ ହେଲା ଯେ କିଏ ବଡ଼। ସେତେବେଳେ ହଠାତ୍ ତାଙ୍କ ସାମ୍ନାରେ ଗୋଟେ ବିଶାଳ ଅସୀମ ଅଗ୍ନିସ୍ତମ୍ଭ ପ୍ରକଟ ହେଲା। କେହି ବି ତାର ଆରମ୍ଭ କି ଶେଷ ଖୋଜି ପାଇଲେନି, ଆଉ ସେହି ଅଗ୍ନିସ୍ତମ୍ଭ ଥିଲେ ସ୍ୱୟଂ ଶିବ। ଏଇଥିରୁ ହିଁ ପ୍ରମାଣିତ ହେଲା ଯେ ସେ ହିଁ ପରମ ସତ୍ୟ, ଯିଏ ଆମ କଳ୍ପନାର ବାହାରେ। ଆଚ୍ଛା, ତେବେ ଏହି ଗଭୀର କଥାଗୁଡ଼ିକୁ ଆହୁରି ସହଜ ଭାବରେ ବୁଝିବା ପାଇଁ ଚାଲନ୍ତୁ କିଛି ପ୍ରତୀକକୁ ଦେଖିବା। ଆମେ ତାଙ୍କ ଦେହରେ ଭସ୍ମ ଦେଖୁ। ଏହାର ଅର୍ଥ କ'ଣ? ଦେଖନ୍ତୁ, ଯେତେବେଳେ ପ୍ରଳୟ ଆସେ ସବୁକିଛି ଜଳିପଡ଼ି ଶେଷ ହୋଇଯାଏ। ବାକି କ'ଣ ରହେ? କେବଳ ଭସ୍ମ। ସେଇଟା ହିଁ ଶୁଦ୍ଧ ସାର। ତେଣୁ ଦେହରେ ଭସ୍ମ ଲଗାଇବା ମାନେ ଏହା ସବୁବେଳେ ମନେ ପକାଇ ଦିଏ ଯେ ଏହି ଦୁନିଆ ଆଉ ଏହାର ସବୁ ଜିନିଷ ଅସ୍ଥାୟୀ। ଯାହା ଚିରନ୍ତନ ତାହା ହେଉଛି ଆମର ଆତ୍ମା। ଶିବଙ୍କର 5ଟି ମୁଖ ବିଷୟରେ ମଧ୍ୟ କୁହାଯାଏ,
ଯାହାକୁ ପଞ୍ଚବ୍ରହ୍ମ କୁହନ୍ତି। ଏହା ତଣ ଜାଣିଛନ୍ତି? ଏହା ବୁଝାଏ ଯେ ସେଇ ଯୋଉ ଗୋଟିଏ ପରମ ଶକ୍ତି ସେ କେମିତି ଏହି ପୁରା ବ୍ରହ୍ମାଣ୍ଡର ଅଲଗା ଅଲଗା ତତ୍ତ୍ୱ ଯେମିତିକି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଏବଂ ଆମର ମନ, ବୁଦ୍ଧି, ଅହଙ୍କାର ଏସବୁ ରୂପରେ ନିଜକୁ ପ୍ରକାଶ କରନ୍ତି। ମାନେ ଗୋଟିଏ ଶକ୍ତି ହିଁ ଅନେକ ରୂପରେ ଆମ ସାମ୍ନାରେ ଅଛି। ଆଉ ଗୋଟେ ବହୁତ ସୁନ୍ଦର ଉଦାହରଣ ଅଛି। ଭାବନ୍ତୁ, ଶିବ ହେଉଛନ୍ତି ଗଭୀର ସମୁଦ୍ର ପରି। ଆମେ ଦେଖୁଥିବା ଏ ଦୁନିଆ, ଏହା ହେଉଛି ସମୁଦ୍ର ଉପରର ଢେଉ। ସବୁବେଳେ ଉଠୁଛି, ପଡ଼ୁଛି, ବଦଳୁଛି। କିନ୍ତୁ ସମୁଦ୍ରର ଗଭୀରତା? ସେ ସବୁବେଳେ ଶାନ୍ତ, ସ୍ଥିର, ଅଚଳ। ଶିବ ଠିକ୍ ସେମିତି। ସେ ହେଉଛନ୍ତି ସେହି ସ୍ଥିର, ଶାନ୍ତ ସତ୍ୟ ଯାହା ଉପରେ ଏହି ଅସ୍ଥିର ସଂସାର ତିଆରି ହୋଇଛି। ତେବେ ଏତେ ସବୁ ଆଲୋଚନା ପରେ ଗୋଟେ କଥା ମନକୁ ଆସୁଛି। କ'ଣ ହେବ ଯଦି ପରମ ସତ୍ୟ କୌଣସି ଗୋଟିଏ ସିଧାସଳଖ ଉତ୍ତର ନୁହେଁ, ବରଂ ଏହା ବିପରୀତ ଜିନିଷଗୁଡ଼ିକର ଏକ ସମ୍ପୂର୍ଣ୍ଣ ସନ୍ତୁଳନ? ଯେମିତି ବିନାଶ ଆଉ ସୃଷ୍ଟି, ବୈରାଗ୍ୟ ଆଉ ପ୍ରେମ, ଏସବୁ ଏକାଠି ମିଶିଲେ ଯାଇ ପୂର୍ଣ୍ଣତା ଆସେ। ଆଉ ବୋଧହୁଏ ଏଇଟା ହିଁ ହେଉଛି ଭଗବାନ ଶିବଙ୍କ ଚରିତ୍ରର ପ୍ରକୃତ ସାର, ତାଙ୍କର ପରମ ବିରୋଧାଭାସର ପ୍ରକୃତ ଅର୍ଥ।